ସୋନି ଟିଭିର ଲୋକପ୍ରିୟ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ season 12କୁ ଏବେ ନିଜର ବିଜେତା ମିଳିସାରିଛି। ନିଜ ଶାନଦାର ଗାୟକୀରେ ଜଜ୍ ଓ ଦର୍ଶକ ସମସ୍ତଙ୍କର ହୃଦୟ ଜିତିପାରିଥିବା ପବନଦୀପ ରାଜନ ଏହି ଟ୍ରଫି ନିଜ ନାମରେ କରିସାରିଛନ୍ତି। ପବନଦୀପଙ୍କୁ ଟ୍ରଫି ସହ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ମିଳିଛି। ସେହିପରି ଅରୁଣିତାଙ୍କୁ ବାପି ଲେହରି ଓ ଧର୍ମା ପ୍ରଡକ୍ସନ ତରଫରୁ କାମ କରିବାର କଣ୍ଟ୍ରାକ୍ଟ ମଧ୍ୟ ମିଳିସାରିଛି। ଏହା ସହ ପବନଦୀପ ଓ ଅରୁଣିତା ଉଭୟ ହିମେଶ ରେଶମିଆଙ୍କ ସହ ଏକ ଆଲବମରେ ମଧ୍ୟ ଗୀତ ଗାଇ ସାରିଛନ୍ତି। ୱିନର ହେବା ପରେ ପବନଦୀପ ଓ ଅରୁଣିତା ଉଭୟ ମିଡିଆ ସହ କଥା ହୋଇଥିଲେ। ସେହି ସମୟରେ ଅରୁଣିତା ପବନଦୀପଙ୍କୁ ନେଇ କହିଥିଲେ କି, ଆମେ ବହୁତ ଭଲ ବନ୍ଧୁ ଅଟୁ ଓ ଆଗକୁ ମଧ୍ୟ ବନ୍ଧୁ ହୋଇ ରହିବୁ। ଲୋକମାନେ ଆମକୁ ବହୁତ ପ୍ରେମ ଦେଇଛନ୍ତି ଓ ଆମେ ବହୁତ ବାଟ ଆଗେଇ ଆସିଛୁ। ଆମେ ସବୁବେଳେ ପରସ୍ପରକୁ ସପୋର୍ଟ କରିବୁ। ଅରୁଣିତା ଆହୁରି କହିଛନ୍ତି କି, ସେ ଭାରତରେ ଗୋଟିଏ ମ୍ୟୁଜିକ୍ ସ୍କୁଲ ଖୋଲିବାକୁ ଚାହାନ୍ତି ଓ ଇଣ୍ଡିଆନ୍ ଆଇଡଲ୍ ତାଙ୍କର ଏହି ସ୍ୱପ୍ନକୁ ପୂରା କରିବାରେ ଖୁବ୍ ସାହାଯ୍ୟ କରିବ। ଏହା ସହ ସେ ସମସ୍ତଙ୍କୁ ଖୁବ୍ କୃତଜ୍ଞତା ଜଣାଇଥିଲେ। କଷ୍ଟ୍ୟୁମ୍ ଡିଜାଇନରଙ୍କ ଯୋଗୁଁ ତାଙ୍କ ଡ୍ରେସ୍କୁ ମଧ୍ୟ ସମସ୍ତେ ଖୁବ୍ ପସନ୍ଦ କରୁଛନ୍ତି ବୋଲି ସେ କହିଥିଲେ। ସେହିପରି ୱିନର ପବନଦୀପ ମଧ୍ୟ ଅରୁଣିତାଙ୍କ ସହ ନିଜ ସମ୍ପର୍କ ବିଷୟରେ କହିଥିଲେ କି, ମୁଁ ଆଉ ଅରୁଣିତା ଖୁବ୍ ଭଲ ବନ୍ଧୁ ଅଟୁ। ଆମେ ପରସ୍ପରକୁ ଖୁବ୍ ଭଲ ଭାବେ ଜାଣୁ ଓ ବୁଝୁ। ଆମେ ଦୁହେଁ ଆଖିରେ ଦେଖି ହିଁ ପରସ୍ପରର ମନରେ କ'ଣ ଚାଲିଛି ଜାଣିଦେଉ। ଆମେ ପରସ୍ପରକୁ ଗୀତ ଗାଇ ଶୁଣାଉ ଓ ପରଫର୍ମାନ୍ସ ବେଳେ ପରସ୍ପରକୁ ଚିୟର ମଧ୍ୟ କରୁ। ଏକାଠି ରିଆଜ କରିବା, ଗୀତ ଓ ମ୍ୟୁଜିକ୍ ବିଷୟରେ କଥା ହେବା ଆମକୁ ଖୁବ୍ ପସନ୍ଦ। ଏହାଛଡ଼ା ପବନଦୀପ ଆହୁରି କହିଥିଲେ କି, ଫାଇନାଲ ଜିତିବା ପରେ ତାଙ୍କୁ ଅରୁଣିତାଙ୍କ ସହ କଥା ହେବାକୁ ସୁଯୋଗ ମିଳିନାହିଁ, କିନ୍ତୁ ଅରୁଣିତା ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ଓ ତାଙ୍କ ବିଜୟରେ ଖୁବ୍ ଖୁସି ମଧ୍ୟ ଅଛନ୍ତି। ଏହି ଶୋର ଆରମ୍ଭରୁ ହିଁ ପବନଦୀପ ଓ ଅରୁଣିତାଙ୍କ ମଧ୍ୟରେ ରୋମାଣ୍ଟିକ୍ ରିଲେସନସିପ୍ ଥିବା ନେଇ କଥା ସାମ୍ନାକୁ ଆସିଥିଲା, କିନ୍ତୁ ଏମାନେ ସବୁବେଳେ ଏହାକୁ କେବଳ ବନ୍ଧୁତାର ନାମ ଦେଇଛନ୍ତି। ଆପଣଙ୍କୁ ପବନଦୀପ ଓ ଅରୁଣିତାଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଏହିପରି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।